मोर काढ मोंडे देखा यूट्यूब रे आसी कौन कौन बापा कहीं छाड़ दे केलो मो मुंह सासु ससुर को कहीं छाड़ दे आइलो ये होजी ना को बापा वो अच्छी गले मोर बहुत अच्छे
ଆମେ ଆସିଛୁ ସାନ ଘାଗରା ଦେଖନ୍ତୁ ଆମେ ସାନ ସହିତ ବୁଲିବା ପାଇଁ। ମୁଁ ଏବେ ଗଲି ସାନ ଘାଗରା ବୁଲିବି। କ'ଣ କ'ଣ ସବୁ ତମେ ତ ସାନ ଘାଗରା ଅଛ, ସାନ ଘାଗରା ବୁଲିବି ତ। ପିଲା ଏଇପଟେ ବସିବା। ଆଉ ଜମା ଯିବନି ପାଣି ପାଖକୁ। ପାଣି ପାଣି ଆସୁଛି ନା। ଚାଲ ନା ଚାଲ। ଦେଖନ୍ତୁ ସେଠି ହରିଣ ଛୁଆ ଖେଳୁଛି। କୋଉଠି ହରିଣ ଛୁଆ ଭିତରେ ଏଇ ଦେଖ ଦେଖ ଏ କ୍ୱାଲିଟି ଦେଖ, ବଢିଆ ଦେଖାଉଛି। ଦେଖ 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 ଆମ ଭାଇ ଯାଉଛନ୍ତି। ସେ ଗୋଟେ କାହାଠୁ ଗୋଟେ ବ୍ୟାଗ୍ ଗୋଟେ ମାଗିନି ଆସିଛନ୍ତି। ତାଙ୍କଠୁ ତାଙ୍କ ବ୍ୟାଗ୍ଟା ଅଧିକ କ୍ୟାମେରା ଧରିଛି, ତାଙ୍କରି ବ୍ୟାଗ୍ ଏଇଟା, ଏଇଟା ଆମ ବ୍ୟାଗ୍ ନୁହଁ। ଦେଖନ୍ତୁ ଗାଏ ଝିଅ ପିଲାଙ୍କ ବ୍ୟାଗ୍ ବଗେଇ ଚାଲିଛନ୍ତି। ଦେଖ ତମେ ସାନ ଘାଗରା ଆସି କେମିତି କେତେ ଖୁସି କେତେ? ଜମା ଖୁସି ନାହିଁ। ଏଁ? ଜାମୁକୋଳି ଚାଲ ଖାଇବା। ଜାମୁକୋଳି ପ୍ରବଳ। କହୁନ ଖୁସି କେତେ? ଆ କହୁନ ଭାଉଜ, ଜମା ଖୁସି ନାହିଁ। ଭାଉଜ ଖୁସିରେ ରୁହନ୍ତୁ। ବୋଉ କଥା କହିଲେ ବାପା କଥା କହିଲେ ସ୍ୱର୍ଗକୁ ଚଢିଯିବ। ବୋଉ ଚାଲୁ ବୋଟିଂ କରି ହେଲା। ଶିବ ପାଖକୁ ଆସି ଫଟୋ ଉଠେଇ ଯିବା। ବର୍ଷା ହେଇଛି ନା, ପାଣି ପୁରା ବହୁତ ଜୋର ପାଣି। ବର୍ଷା ହେଇଛି ନା, ଚଲ
आमे पूरा से पाखरे छिड़ा है फोटो उठो एते जोर पानी मारुची एपडू पूरा चलो ଏମିତି ଗଲାନି ସେଇଟା ହିଁ କହିଲା ମୁଁ ଷ୍ଟାର୍ଟ କରିଦେଇଛି ଏଇଠି ଦେଖ ଆନା ଏଇଠିକି ମୁଁ ଫାଷ୍ଟ ଏଟା ହେଲା ମାନେ ଓହ୍ଲେଇବାକୁ ଏତେ କଷ୍ଟ ମୋଟା ହେଇଯାଇଛି ଚାଲିଗଲି ଆମ ଚଣ୍ଡୁ ଗୋଟେ ମେସେଜ କରିଥିଲା